ଆପଣ ଏଇ ଦୁଇଟା ଭିତରୁ କୋଉଟା ଗ୍ରହଣ କରିବେ? I am a man of words. I will not compromise with my strengths. I will not go to BJD back. କମ୍ପ୍ରମାଇଜ୍ କରିବି ନାହିଁ, ଯିବି ନାହିଁ। ଆପଣ BJD ଆଉ ଫେରିବେନି, ପ୍ରଶ୍ନ ଉଠୁନି। ଯେଉଁ ଦଳ ବାସନ୍ଦ କରିଦେଲା ଆଉ ଯେଉଁ ଏଲିଗେସନ୍ ଆଣିଛନ୍ତି ତାଙ୍କେ ଆଉ ନେକ୍ସଟ 50 ବର୍ଷ ପାର୍ଟିରେ ରୁହନ୍ତୁ ନା। ଆଇ ୱିଲ୍ ବେଟର୍ ଲିଭ୍ ଇନ୍ ଏ କମନ୍ ମ୍ୟାନ୍ସ ଲାଇଫ୍ ୱିଥ୍ ଏ ଡିଗ୍ନିଫାଇଡ୍ ୱେ ରେଦର୍ ଦେନ୍ ୱାର୍କିଂ ୱିଥ୍ ଦିସ୍। ମୁଁ ଆଉ କ'ଣ ଶବ୍ଦଟା କହିବି, ଭାରତରେ ରଖିଦେବି।